ଏବେ କଣ ରାନ୍ଧିଛ ଖାଇବାକୁ ବେଗିରି ବାଢ ଧୋଇକି ଆସେ। ଆରେ ରାନ୍ଧିବି କଣ ନାତିଆ ସକାଳୁ ତ ତୁ କାମକୁ ଗଲୁ ଘରେ ତ ଖଣ୍ଡେ ଜାଳ ନାହିଁ ଆଉ ରାନ୍ଧିବି କଣ ଆସେ ବୁଜା ଯୋଉଟା ଅଛି ଖୁଦ ବୁଜା ସେଇଆକୁ ମିଶିକି ଖାଇଦବା ଆଉ ଯେତେବେଳେ କଣ ଜାଳ ନାହିଁ କହୁଛ ପୁଣି ଖାଇବାକୁ କଣ କରିବାକୁ ପଡିବ ନା ନାଇଁ ସଦାବେଳେ ତ ମାନେ ଏତେ ପରିଶ୍ରମ କରିବାକୁ ପଡିବ ମୁଁ ସେ ବୁଝା କିଛି ଖାଇପାରିବିନି। ଆରେ କଣ କରିବା ନାତିଆ ଶୁଣୁ ଶୁଣୁ ଆରେ ତୁ ତ ସକାଳୁ କାମକୁ ଗଲୁ କାମରେ ତ ଜାଳ ଗୋଟେ ନାହିଁ ଜାଳ ସିନା ଥିଲେ କଣ ରାନ୍ଧିଥାନ୍ତି ଜାଳ ତ ନାହିଁ ଖୁଦ ବୁଜା ଅଛି ଆସେ ଆଜି ଖାଇଦବା ରାତିକି ଆଉ କଣ ଗୋଟେ କରିବା ଆଉ ତମେ ଟାଙ୍ଗିଆଟା ଦେଲ ମୁଁ ଜାଳ ହାଣିକି ଆଣେ ଖାଇଦେ କଣ ଯୋଡେ ଖାଇଦେ ମୁଁ ସେ ବୁଝା ଖାଇପାରିବିନି କିଛି ମୁଁ ମତେ ଟାଙ୍ଗିଆ ଦିଅ ଅବୁଝାଟା ହଉ ତାହେଲେ ନେ ବାଗେଇକି ଯିବୁ ବାଟରେ ତମେ ଇଏ କର। ଆରେ ପୁଅ କଣ କରୁଛୁ? ଗେମ୍ ଖେଳିଦେଲି ଆଉ ଗେମ୍ ସଦାବେଳେ ଛୋଟ ପିଲା ଗେମ୍ କଣ ଖେଳୁଛୁ ଆଜି ଟାଙ୍ଗିଆ ଆଡୁ ଜାଳ ଦିଟା ହାଣିକି ଆଣିଲେ ଘରେ ରୋଷେଇ ହବ। ହଉ ଚାଲ ଜାଳ ଭାଙ୍ଗୁଥା ମୁଁ ଗଛରୁ ଜାଳ କାଟୁଛି ଚଢିକି ଆଉ କାଟିଦେଲା ପରେ ଆସିବୁ ଜିଆ ନେଇକି ଆଉ। ହଉ ତାହେଲେ ଆଉ କଣ ହେଇଛି କେମିତି ହେଲା? ବଞ୍ଚିବିନି ମୁଣ୍ଡ ବୁଲେଇଦେଲା ଗଛରୁ ପଡ଼ିଗଲି ଯା ଜେଜୁଙ୍କୁ ଟିକେ ଡାକିକି ଆଣା ଯା ବେଗିରି ମୋ ଜେଜୁଙ୍କୁ ଟିକେ ଡାକେ। ରହିଥା ମୁଁ ଡାକିକି ନେଇକି ଯାଉଛି। ନାତିଆ ଟଙ୍କା ସେଠି କାଠ ଆଣୁଥିଲା ପଡିଯାଇଛି ଶୀଘ୍ର ଆସ। କଣ ହେଲା? ମୁଁ ଉଠେଇ ଦ ନାତିଆ ମୋର ତ ନାତିଆ ସବୁ ଥିଲା ନାତିଆ ରେ କୋଉଠି ନାତିଆ ନାତିଆରେ ତୁ ନାତିଆ କଣ କହିଦେଲି ଜାଳ ଯୋଡା ଆଣିବ ବୋଲି ଖାଇବିନି କଣ ହେଲା ରେ ନାତିଆ ଜେଜେ ମୁଁ ବଞ୍ଚିବିନି ନାତିଆ